ବର୍ଷା ହବା ପରେ ଆଜି ଫାଇନାଲି ଟିକେ ଖରା ହେଇଛି ଦେଖନ୍ତୁ ଫୁଲ ନେବି ବୋଲି ଛାତ ଉପରକୁ ଆସିଛି ଟିକେ ଫୁଲ ନେଇକି ଯିବି ଆପଣଙ୍କୁ ଦେଖଉଛି ଆଜି ଫୁଲ ତୋଳିନି ଦେଖନ୍ତୁ ଏ ଗଛରେ କେତେ ଫୁଲ ହେଇଛି ତୋଳା ହବ ଆଉ ଏ ଯୋଉ ଏଇଟା ବାନ୍ଧୁଥିଲି ଛୁଆଙ୍କୁ ସବୁ କେତେ ନୂଆ ଟେକ୍ନିକ ୟୁଜ ହେଇଛି ଏଇଟା ସବୁ ଜହ୍ନି ଗଛ ଲାଗିଛି ନା ଛଚିନ୍ଦ୍ରା ଏଇଟା ଛଚିନ୍ଦ୍ରା ଗଛ ଆଚ୍ଛା ଇଏ ପଳେଇ ଆସିଲାଣି ଇଏ ପଳେଇ ମାନେ ଏଇଟା ବି ପଳେଇ ଆସିଲାଣି ଦେଖନ୍ତୁ ତାଙ୍କୁ ଖାଲି ବାଟ ଖାଲି ଦେଖେଇଦେଲେ ସେ ମାରି ପଳେଇ ଯାଉଛନ୍ତି ଆମର ପୋଦିନା ଗଛ ଲାଗିଥିଲା ଛୋଟ ଛୋଟ ପୁରା ପୋଦିନା ଆମର ପୁରା ଭରପୁର ହେଇଗଲା ଏଇଠି ମୁଁ ଦିଟା ନୂଆ ତୁଳସୀ ଗଛ ଲଗେଇଛି ଦେଖନ୍ତୁ ଭରି ହେଇଛି ଫୁଲ ମିନିମମ୍ 40ଟା ଖଣ୍ଡେ ଫୁଲ ଫଳିବ ଆଜି ଗଛକୁ ଆମେ କାଟି ଦେଇଥିଲୁ ଆଶା ଖାଲି କହିଲା ଗଛ କାଟି ଡାଳ କାଟନା ଆମକୁ ଛୋଟ ଛୋଟ ଡାଳ ଦେଲାଣି ହେଲା ଫୁଲ ବି ପତ୍ର ଦେଇକି ଫୁଲ ସେ ଦେଖନ୍ତୁ ଉପରୁ ମୁଁ ଦେଖଉଛି ଦେଖନ୍ତୁ ପତ୍ର ବି ନାହିଁ କହିଲେ ଚାଲେ ଫୁଲରେ ଚିତ୍ରରେ ଆମେ ଦେଖଉଛନ୍ତି ଫୁଲ ଗଛ ପୁରା ସେଇ ଭଳିଆ ଗଛ ଦେଖନ୍ତୁ କି ସୁନ୍ଦର କି ଆନନ୍ଦମୟ 30-40ଟା ଫୁଲ ଫୁଟିଲାଣି ଆଉ କେତେ ଫୁଲ ଦେଖନ୍ତୁ କେତେ ଫୁଲ ହେଇଗଲା ଆଶା ପୁରା ହାପିନେସ୍ ଆଶା କଣ ଦେଖନ୍ତୁ ଅଧା ଫୁଟି ଯାଉ ଫୁଟିବ ନା ଫୁଟିଗଲା ପୁରା ଫୁଟି ଯାଇଛି ଦେଖାଉ ସୁନ୍ଦର ଦେଖାଉଛି ଗଛରେ ତିନିଟା ବଢିଆ ପାଗ ଥିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ ବର୍ଷା ପଳେଇଲା ପୁରା ଆଶା ବର୍ଷା ଓହୋ ଆମେ କଖାରୁ ଟଙ୍କା ଆଣିଲୁ ଫୁଲ ବି ବହୁତ ଆଣିଲୁ ଆଉ ଜହ୍ନି କାକୁଡି ତ ଦେଖିଲେ ସବୁ କଣ ଅବସ୍ଥା ଅଛି ତେଣୁକରି ଆମର ଛୋଟ ବଗିଚାର ଏଇ ସବୁ ହାଲ ପ୍ରତି 10-15 ଦିନରେ ଗୋଟେ ଭିଡିଓ ଆସିଯିବ ବଗିଚାର ଆପଣ ଦେଖିବେ ଲାଇକ୍ କରିବା ସେୟାର କରିବା ବିଲକୁଲ ଭୁଲିବେନି କମେଣ୍ଟରେ ନିଶ୍ଚୟ ଦେଖିବେ ବଗିଚାରେ ଆମର କେମିତି ଲାଗୁଛି ରହୁଛୁ ଜୟ ଜଗନ୍ନାଥ।